ଗୋଟେ ଗପ କହିଲ। ଦିନକର କଥା, କୃଷ୍ଣ ଓ ସୁଦାମା ଦୁଇଜଣ ପିଲାଦିନର ବନ୍ଧୁ ଥିଲେ। କୃଷ୍ଣ ରାଜ ପରିବାରର ଓ ସୁଦାମା ଗରିବ ବ୍ରାହ୍ମଣ ପରିବାରର ପିଲା ଥିଲେ। କିନ୍ତୁ ତାଙ୍କ ଦୁହିଁଙ୍କ ମଧ୍ୟରେ କୌଣସି ଭେଦଭାବ ନଥିଲା। ସେ ଗୁରୁକୁଳରେ ଏକାଠି ବସି ଖାଇବା, ପିଇବା, ଖେଳକୁଦ କରୁଥିଲେ। କିଛିଦିନ ପରେ ଗୁରୁକୁଳରୁ ତାଙ୍କର ଶିକ୍ଷା ଗ୍ରହଣ ମଧ୍ୟ ସରିଗଲା। ଦୁଇଜଣ ଦୁଇ ବନ୍ଧୁ ନିଜ ଗ୍ରାମକୁ ଫେରିଆସିଲେ। ଏବଂ କୃଷ୍ଣ ତାଙ୍କ ରାଜ୍ୟ କାର୍ଯ୍ୟ ତୁଲାଇଲେ ଓ ସୁଦାମା ନିଜ ଘରକୁ ଫେରି ଶିକ୍ଷାଦାନ ନିମନ୍ତେ ଲାଗିଲେ। ଏହି ଶିକ୍ଷାଦାନରୁ ଯେତିକି ଅର୍ଥ ଅର୍ଜନ ହେଉଥିଲା, ସୁଦାମାର ଗୁଜୁରାଣ ମେଣ୍ଟିଯାଏ। କିନ୍ତୁ ସୁଦାମାଙ୍କ ପତ୍ନୀ ସବୁଦିନ କୁହେ ଯେ, ତୁମେ ତ ତୁମ ବନ୍ଧୁଙ୍କର ଏତେ ପ୍ରଶଂସା କରୁଛ, ଏତେ ଦାନୀ ବୋଲି କହି ହେଉଛ, ତାଙ୍କୁ କିଛି ସାହାଯ୍ୟ ମାଗିଲେ ହୁଅନ୍ତାନି? ସୁଦାମା ନିଜ ପତ୍ନୀଙ୍କ କଥା ଭାଙ୍ଗି ପାରିଲେ ନାହିଁ, କିନ୍ତୁ ମନେ ମନେ ଭାବିଲେ ବନ୍ଧୁଙ୍କୁ କିପରି କହିବେ, ଆଉ କ'ଣ କହିବେ? ତା' ପରଦିନ ସକାଳୁ ସୁଦାମାଙ୍କ ପତ୍ନୀ ଖୁଦ ଏକ ପାତ୍ରରେ ବାନ୍ଧି ସୁଦାମାଙ୍କୁ ଦେଲେ। କୃଷ୍ଣ ସୁଦାମାଙ୍କୁ ଦେଖି ଭାରି ଖୁସି ହୋଇଗଲେ ଓ ସୁଦାମା ନେଇଥିବା ଦ୍ରବ୍ୟ ଅତି ଆନନ୍ଦରେ ଗ୍ରହଣ କଲେ। କିନ୍ତୁ ସୁଦାମା କିଛି ମନକଥା କହିପାରୁନଥାନ୍ତି। କୃଷ୍ଣ ତାଙ୍କ ମନକଥା ଜାଣିପାରିଲେ ଏବଂ କହିଲେ, ବନ୍ଧୁ, ତୁମେ ଫେରିଯାଅ, ସବୁ ଠିକ୍ ହୋଇଯିବ। ସୁଦାମା ବନ୍ଧୁଙ୍କ କଥା ଶୁଣି ଫେରିଆସିଲେ। ଆସି ଦେଖନ୍ତି ତ, ଯେପରି ତାଙ୍କ ପତ୍ନୀ ଚାହୁଁଥିଲେ, ତାଙ୍କ ଜୀବନରେ ସେହିପରି ପରିବର୍ତ୍ତନ ହୋଇଛି। ସୁଦାମା ଓ ତାଙ୍କ ପତ୍ନୀ ଦୁହେଁ ଖୁସିରେ ରହିଲେ।